असंभव है असंभव है मंजीटाକୁ ମାଟିର ଗର୍ଭରେ ଗୁପ୍ତ କରି ରଖିଲେ ମଧ୍ୟ ସେ କେବେ ହେଲେ ନଷ୍ଟ ହୋଇନଥାଏ। ସେ ନିର୍ଦ୍ଦିଷ୍ଟ ହୋଇ ତାହାରି ଅଙ୍କୁଶ ବଳରେ ପଦାକୁ ବାହାରି ଆଉ ସେଇ ଅଙ୍କୁଶଟା ଦିନେ ଶକ୍ତିଶାଳୀ ବୃକ୍ଷରେ ପରିଣତ ହୋଇଥାଏ। କିନ୍ତୁ ସେ ଶକ୍ତିଟା ସେ ଚାର ଗୌଡ଼ ପୁତ୍ରର ନାହିଁ କାରଣ ସେ ତ ଗୋଟେ ଦୁର୍ବଳ ନିର୍ଲଜ୍ଜ ନିଷ୍କ୍ରିୟ ত্রিপুর বিজয় শিব বরে বলিব ও সম্বরাসুর তাকে পুଣି তুমি দেখাউছ বিপদর ভয় রানী ନାଇଁ ସ୍ୱାମୀ ନାଇଁ ଅହଙ୍କାରଟା ଗୋଟିଏ କଣ୍ଟକିତ ବୁଦ୍ଧି ତାକୁ ହୃଦୟ ମଧ୍ୟରେ କରିଣର ବଳ ନିଜକୁ କ୍ଷତ ଦେବାକୁ ଚେଷ୍ଟା କର ନାହିଁ ଅହଙ୍କାର ନାହିଁ ଧରଣୀ ମଧ୍ୟ କାହାର ହୃଦୟ ରାଣୀ ଧରଣୀ ମଧ୍ୟରେ କାହାର ହୃଦୟ ରାଣୀ ତାକୁ ହୃଦୟ ମଧ୍ୟରେ କରିଣର ବଳ ନିଜକୁ କ୍ଷତ ଦେବାକୁ ଚେଷ୍ଟା କର ନାହିଁ ଏଇ ଚେଷ୍ଟା କର ନାହିଁ ତମେ ନାଇଁ ରାଣୀ ଅହଙ୍କାର ନାହିଁ ଧରଣୀ ମଧ୍ୟରେ କାହାର ହୃଦୟ ରାଣୀ ହେଲେ ଏ କଥାରେ ତମେ କଣ ଅସ୍ୱୀକାର କରିପାରିବ ସ୍ୱାମୀ চুপ করো রানী তুচ্ছা প্রশ্ন ন করো নাহি শত্রুর মোহর সম্মুখে চালিছ রানী চালিছ সম্মুখ মোহর ହଁ ମୁଁ ଠିକ ଜାଣିଛି ନିଶ୍ଚୟ ତମେ ରୋଷ କରିବ ସତ୍ୟର ବଚନେ ସ୍ୱାମୀ ମୁକ୍ତିର ମୁକ୍ତ ପାଇବାକୁ ହେଲେ ମୁକ୍ତିର ମୁକ୍ତ ପାଇବାକୁ ହେଲେ ଗଭୀର ଭକ୍ତି ସାଗର ଯାଇ ଖୋଜିବାକୁ ପଡିବ କିନ୍ତୁ ଏ କଳଙ୍କିତ ପାପ ପୁଷ୍କରିଣୀ ନୁହେଁ ଲୋଡ଼ ନାହିଁ ମୋର ସେଇ ଭୟ ଭକ୍ତିର ମୁକ୍ତ ଚାହେ ନାହିଁ ମୁହିଁ ତୁମ କଳଙ୍କିତ ପଙ୍କ ବଚନରେ ମୋ ସ୍ମୃତିକୁ ଅପବିତ୍ର କରିବାକୁ ଚାହେ ନାହିଁ ମୁହିଁ କାହାର ସାହାଯ୍ୟ ଚାଲିଛ ଚାଲିଛ ରାଣୀ ଚାଲିଛ ସମ୍ମୁଖ ମୋହର ହଁ ସ୍ୱାମୀ ମୁଁ ଠିକ ଜାଣିଛି ଲୋଡ଼ ନାହିଁ ମୋର ସେଇ ଭୟ ଭକ୍ତିର ମୁକ୍ତ ଚାହେ ନାହିଁ ମୁହିଁ କାହାର ସାହାଯ୍ୟ ଚାଲିଛ ରାଣୀ ଚାଲିଛ ସମ୍ମୁଖ ମୋହର ଚାଲିଛ ରାଣୀ ଚାଲିଛ ନାଇଁ ସ୍ୱାମୀ ନାଇଁ ନା ସ୍ୱାମୀ ନା ସ୍ୱାମୀ ଅମାନି ଦୁର୍ଯ୍ୟୋଧନ ଆଉ ଲଙ୍କାର ରାଜା ରାବଣ ଆଉ ମଥୁରା କଟକ ସେ ନିଦାରୁଣ କଂସ ଯେଉଁ ପଥରେ ଯାଇ ଘଟିଲେ ବିନାଶ ତମେ ଜାଣି ଶୁଣି ସେଇ ପଥରେ ପାଦ ଦଉଛ ହଁ ତମକୁ ନିଶ୍ଚୟ ସହିବାକୁ ପଡିବ ଦାରୁଣ ଯନ୍ତ୍ରଣା ହଁ ସ୍ୱାମୀ ତମକୁ ନିଶ୍ଚୟ ସହିବାକୁ ପଡିବ ଦାରୁଣ ଯନ୍ତ୍ରଣା
ଯନ୍ତ୍ରଣା ନାଇଁ ରାଣୀ ନଦେବ ଆଘାତ ମୋତେ କାହାର ଦାରୁଣ ଯନ୍ତ୍ରଣା କାରଣ ମୁଁ ନୁହେଁ କଂସ ରାବଣ ମାନେ ଦୁର୍ଯ୍ୟୋଧନ ମତେ ବଧ କରିପାରିବ ନାହିଁ ସେଇ ଭଗବାନ ବିଷ୍ଣୁ କାରଣ ମୁଁ ପ୍ରବଳ ପ୍ରତାପୀ ଧନୁଜ ସମ୍ରାଟ ସମ୍ବରାସୁର କିଏ ମୋ ଆରାଧ୍ୟ ଦେବତା ଭୋଳାନାଥ ଶିବ କ୍ଷମା କରନ୍ତୁ କାରଣ ମୁଁ ପ୍ରବଳ ପ୍ରତାପୀ ସମ୍ବରାସୁର କାରଣ ମୁଁ ପ୍ରବଳ ପ୍ରତାପୀ ସମ୍ବରାସୁର ମୋ ଆରାଧ୍ୟ ଦେବତା ଭୋଳାନାଥ ଶିବ କ୍ଷମା କରନ୍ତୁ ଏ ସମ୍ବରାସୁରର ପ୍ରଣାମ ପରିପୃଷ୍ଟ କରିଛି ଭବିଷ୍ୟତ ତୋର ବରିଷ୍ଠ ବରିଷ୍ଠ କରି କରିଛି ସର୍ବାଙ୍ଗ ଶରୀର ଏଇଥିପାଇଁ ସମ୍ବର ସମ୍ବର ପାଇଛୁ ବର ନାସିବୁ ପ୍ରିୟ ବିଶ୍ୱ ସଂସାର ପାଇଛୁ ବର କିଏ ମୋ ଆରାଧ୍ୟ ଦେବତା ଭୋଳାନାଥ ଶିବ କ୍ଷମା କରନ୍ତୁ ଏ ସମ୍ବରାସୁରର ପ୍ରଣାମ ପରିପୃଷ୍ଟ କରିଛି ଭବିଷ୍ୟତ ତୋର ବରିଷ୍ଠ ବରିଷ୍ଠ କରି କରିଛି ସର୍ବାଙ୍ଗ ଶରୀର କଣ ଏଇଥିପାଇଁ ସମ୍ବର ପାଇଛୁ ବର ଦୈସବୁ କିଏ ବିଶ୍ୱ ସଂସାର ପାଇଛୁ ବର ବ୍ରହ୍ମାଣ୍ଡକୁ କଷ୍ଟ ଭୁଲି ମନ ମାଥ ସେହି ପଥେ ମୃତ୍ୟୁ ଥିବ ତୋର ସାଥେ ସେହି ପଥେ ମୃତ୍ୟୁ ଥିବ ତୋର ସାଥେ ଭାସିବୁ ନିଶ୍ଚୟ ଏହି ମୋହ ରଗୀର ଅବଶ୍ୟ ଭୋଳାନାଥ ଶିବ ତମେ ମାତ୍ର ବରଦାନ କର ଅବଶ୍ୟ ଭୋଳାନାଥ ଶିବ ତମେ ମାତ୍ର ବରଦାନ ଅବଶ୍ୟ ଭୋଳାନାଥ ଶିବ ଭକ୍ତି ଭାବର ହୋଇଲ ବିଭର ବରଦାନ ତୋଷିବାର ପ୍ରିୟ ଭକ୍ତଗଣ କିନ୍ତୁ ନିର୍ଦ୍ଦେଶ ଦେବାର ଅଧିକାର ତୁମର ନାହିଁ ଭୋଳାନାଥ ଯିଏ ନିଜର ଅଜ୍ଞତାକୁ ଦୂର କରିପାରେ ନାହିଁ ତାର ପରକୁ ଉପଦେଶ ଦେବାଟା ଚରମ ମୂର୍ଖତା ଭୋଳାନାଥ ଅନ୍ଧ କୋଣ ଅନ୍ଧକୁ ପଥ ଦେଖାଇ ପାରିଥାଏ ଭୋଳାନାଥ ଶିବ ଭୋଳାନାଥ ସମ୍ପଦ ଭରେ ଅନ୍ଧ ହୋଇ ଭୁଲି ଯାଉଛୁ ତୁହି ଅସ୍ୱୀକାର କରୁଛୁ ଏ ମହାକାଳ ଶିବକୁ
ଭସ୍ମାସୁର କରି ମୋ ଭସ୍ମ ହେବାକୁ ଚାହେଁ ନାହିଁ, କାରଣ ତମେ ହେଉଛ ମୋର ବରଦାତା। ତୁମର ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ନୁହେଁ ଏ ସମ୍ବରାସୁର। ଆଉ ବାଧ୍ୟ କଲେ ବୋଲିଯିବି ତମେ ବରଦାତା ବୋଲି। ଏ ଭୋଳାନାଥ, ତାହାର ହୃଦୟରେ ସଂଶୋଧନ କଳଙ୍କ ଭରି ରହିଛି। ତାକୁ ଯେତେ ମୂଲ୍ୟବାନ ପଦାର୍ଥରେ ସଫା କଲେ ମଧ୍ୟ ତାହା କେବେ ପରିଷ୍କାର ହୁଏ ନାହିଁ ସମ୍ଭବ। ଆଉ ଏଇ କଥାଟା ମଧ୍ୟ ଭଲ ଭାବରେ ଜାଣିଛି। ସେଇ ସ୍ୱାର୍ଥର କଳଙ୍କ ତୋତେ ଦିନେ ଟାଣି ଦେବ ମୃତ୍ୟୁ ମୁଖକୁ। ମୃତ୍ୟୁ ମୁଖକୁ। ইয়া হুয়া ভোলানাথ, আরে মৃত্যুদণ্ড দেশ কেনি পঞ্চ আস আসিতে উচ্ছ হে। ବଢିଲେ କମ୍ପଳ ଖୋଜିବୁ ନିଶ୍ଚୟ। ବଢିର ଅନ୍ଧାର ଆଲୋକକୁ କରିବୁ ପ୍ରୟାସ। ଠିକ୍ ସେତିକି ବେଳେ ଅପାଇ ଆଲୋକ କମ୍ପଳ ଭୋଗିବୁ ଅସହ୍ୟ ଯନ୍ତ୍ରଣା। ଆଉ ଯନ୍ତ୍ରଣାର କୁପର ଗର୍ଭରେ ପଡ଼ି ଲଭିବୁ ବିନାଶ। ଲଭିବୁ ବିନାଶ। କାରଣ ମୋ ଦେବ ଦେବ ମହାଦେବ ଶଙ୍କର।
ଶଙ୍କର ଦେବ ଦେବ ମହାଦେବ ଶଙ୍କର ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର ଦେବ ଦେବ ମହାଦେବ ଶଙ୍କର ନାଇଁ ଭୋଳାନାଥ ଶିବ ନାଇଁ କାହାର ରକ୍ତ ଚକ୍ଷୁ ଦେଖି ଭୟ କରିବନି ଏ ସମ୍ବରାସୁର ମୋର ପ୍ରତାପେ ଚାଳିଦେବି এই বিশ্ব চরাচর ଆଉ ଚାଳିଦେବି ସେଇ ଗୌଡ଼ ପୁତ୍ର କୃଷ୍ଣ ବଳରାମ କାରଣ ମୋ ପ୍ରବଳ ପ୍ରତାପୀ ଧନୁଜ ସମ୍ରାଟ